ଏବେ ପାଖ ଶିକ୍ଷକମାନଙ୍କ ପାଇଁ ଖୁସି ଖବର କ'ଣ 5 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଆପଣ କ'ଣ ଭାବୁଥିବେ 5 ଲକ୍ଷ ଟଙ୍କା ଗୋଟେ କହିଲେଣି ତ 5 ଲକ୍ଷ ଟଙ୍କା ବ୍ଲକ୍ ଗ୍ରାଉଣ୍ଡରେ ଯେ ଶିକ୍ଷକ ଥିବେ ତ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ନେଇ ବ୍ଲକ୍ ଗ୍ରାଉଣ୍ଡ ଅଛି ତ ଯେଉଁମାନେ ଜାଣିନାହାନ୍ତି ଜାଣି ନିଅନ୍ତୁ ତ ବ୍ଲକ୍ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି ସେଇ ଶିକ୍ଷକମାନଙ୍କ 5 ଲକ୍ଷ ଟଙ୍କା କ'ଣ ଖୁସି ଖବର କ'ଣ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟଙ୍କ ପାଇଁ କ'ଣ ଖୁସି ଖବର ତ ଆଗେ ଟେନସନ୍ ନେବା ନାହିଁ ସବୁଠ ସରକାର ନବୀନ ସରକାର ଆମର କାର୍ଯ୍ୟକାରୀ କଲେଣି ତ କ'ଣ ଟୋଟାଲ୍ ଆପଣଙ୍କୁ ଦେଖ ରାଲି କରିବା ନାହିଁ କେଉଁଠି କିଛି ଯାଇ ଝଗଡ଼ାଝାଟି କରିବା ନାହିଁ ଶିକ୍ଷକଙ୍କୁ ଏବେ ଖାଲି ପାଠ ପଢ଼ିବାର ଅଛି ତ ଶିକ୍ଷକ ପାଠ ପଢ଼ିବାର ଅଛି ଆଉ କ'ଣ ଚାଲି ଡିଟେଲ୍ସ ଉପରେ ଆପଣମାନଙ୍କୁ ଦେଖାଉଛି ତ ଭିଡ଼ିଓ ଆପଣଙ୍କୁ ଟିକେ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯେ ନୂଆ ଆସେ ସବସ୍କ୍ରାଇବ୍ କରିକି ପାଖରେ ଆଉ ଗୋଟେ ବେଲ୍ ନୋଟିଫିକେସନ୍ ଅଲ୍ પર ସିଲେକ୍ଟ କରିଦେବେ ତ ଚାଲନ୍ତୁ ଯିବା ମୁଁ ଆପଣଙ୍କୁ କହିବି କି କ'ଣ ଆଜି ଆସିଛି ଭାରି ଆମ ପାଖକୁ ଯେ ନ୍ୟୁଜ୍ଟା ମୁଁ ଆପଣଙ୍କୁ କହୁଛି ଯେଉଁ ଜିନିଷଟା କି ଆପଣମାନେ 5 ଲକ୍ଷ ଟଙ୍କା ତ A to Z ମୁଁ ଆପଣଙ୍କୁ ଆଜି ବୁଝେଇକି କହିବି ତ କ'ଣ ହେଇଛି ତ ଚାଲନ୍ତୁ ଯିବା ଫାର୍ଷ୍ଟ ଆମେ ଆମର ତ ନବୀନ ପଟ୍ଟନାୟକ ରିପୋର୍ଟକୁ ତ ରିପୋର୍ଟ ଜାଣିବା ପୂର୍ବରୁ ଯଦି ପୁଣି ଆଉ ଥରେ କହୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ ନହେଲେ କିଛି ଜାଣିପାରିବେ ନାହିଁ ତ ଆପଣମାନଙ୍କୁ ଚାଲନ୍ତୁ ଏବେ ଆପଣମାନଙ୍କୁ କହୁଛି ତ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ତ କେଉଁମାନେ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ତ ବଡ଼ ଘୋଷଣା କ'ଣ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ୍ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସେବା ସୁବିଧା ଘୋଷଣା କରିଛନ୍ତି ଘୋଷଣା ଅନୁଯାୟୀ ଏହି ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନର ମାସିକ ଛୁଟି ପାଇବେ ତ ଭାଇ କ'ଣ ଏଇଥିରେ ତ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନ ଛୁଟି ପାଇବେ ତ 15 ଦିନ ଯିଏ ଛୁଟି ପାଇବା କଥା ତ ଖୁସି ଖବର ଆସିଲା ଛୁଟି କିଛି ମିଳୁନଥିଲା ତ 15 ଦିନ ଛୁଟି ମିଳିବ ଆପଣମାନଙ୍କୁ ବର୍ଷକୁ ଏଥି ସହିତ ମହିଳା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କୁ ମହିଳା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 2ଟି ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ ମାନେ ଯଦି ଯୋଡ଼େ ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ 18 ଦିନର ମାତୃତ୍ୱ ଛୁଟି ମିଳିବା ମାନେ 3 ମାସ ନାହିଁ ଅଧିକା ହେଉଛି ତ 18 ମାନେ 6 ମାସ ତ 6 ମାସ ଯାଏ ଆପଣଙ୍କ ଛୁଟି ମିଳିବ ଯେଉଁମାନେ ବ୍ଲକ୍ ଗ୍ରାଉଣ୍ଡରେ ଯେଉଁ ଅଛନ୍ତି ଦେନ୍ ବ୍ଲକ୍ ଗ୍ରାଣ୍ଟ ପାଇବା ଦିନ ଠାରୁ 16 ବର୍ଷ ପରେ ତ ବ୍ଲକ୍ ଗ୍ରାଣ୍ଟ ପାଇବା ଦିନ ଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କୁଲର ସୁବିଧା ପ୍ରଦାନ କରାଯିବ ଏଣ୍ଡ ଆଉ କ'ଣ ସେହିପରି ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ଲକ୍ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସେବା ସମୟରେ ମୃତ୍ୟୁବରଣ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତା ବା ଯେଉଁ ଗ୍ରେଡିଟିଆ ଯେଉଁ ଅଛି ଯେଉଁ ତ ସେଇଟା ରାଶି କ୍ଷେତ୍ରରେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ମିଳିବ ଏବଂ ଆପଣମାନେ ଏଠି କିଛି ଚିନ୍ତା ନାହିଁ 2ରୁ 5 ଲକ୍ଷ ଟଙ୍କା ମିଳିବ ଏବଂ 1,50,00,000 ଲକ୍ଷରୁ 3,50,00,000 ଟଙ୍କା ବୃଦ୍ଧି କରିବେ ଏବଂ ଆଉ କ'ଣ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆହୁରି ଦେଇଛନ୍ତି କି ଇତିମଧ୍ୟରେ କ୍ୟାବିନେଟ୍ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 60 ବର୍ଷ ଯାଏ ସେବାନିବୃତ୍ତ ସମୟରେ ଏକାକାଳୀନ ରାଶି ଭାବରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଯଥା କ୍ରମେ 10 ଲକ୍ଷ ଓ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି 5ଟି ଏଠି ଲେଖା ହେଇଛି 5ଟି ତଥା 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏହି ବିଷୟରେ ପ୍ରସ୍ତାବ ଆସିଥିଲା ତ ମୁଖ୍ୟମନ୍ତ୍ରୀ ସହ ଏହି ବିଷୟରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଏହି ପ୍ରସ୍ତାବ ବିଷୟରେ ନିଷ୍ପତ୍ତି ନେଇଛନ୍ତି ତ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଅନୁଯାୟୀ ପ୍ରାୟ 17,500 କର୍ମଚାରୀ ଉପକୃତ ହେବେ ତ 17,500 ନବୀନ ଓଡ଼ିଶା ତ ଏଇଟା କ'ଣ ଆପଣମାନଙ୍କୁ ଭାଇ ବୁଝିପାରିଲେନି ଡିଟେଲ୍ସରେ ମୁଁ ଆଉଥରେ ଆପଣଙ୍କୁ ପଢ଼ି ଦେଉଛି ଯେଉଁମାନଙ୍କୁ ମିଳିନାହିଁ କି ଭାଇ ଯେଉଁମାନଙ୍କୁ ବହୁତ ଖୁସି ଖବର ତ 1.50 ଲାଖ ମାନେ 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ବୃଦ୍ଧି କରିବେ ଦେନ୍ 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବେ ଏବଂ 180 ଦିନର ଛୁଟି ମାନେ 6 ମାସର ଛୁଟି ଯେଉଁମାନେ ଜୀବନ୍ତ 2ଟି ସନ୍ତାନ ଜନ୍ମ କରିବେ ସେମାନଙ୍କ ପାଇଁ 6 ମାସର ଛୁଟି
ମିଳିବ ଏବଂ 17,500 ଜଣ କର୍ମଚାରୀ ଏଇଥିରେ ଉପକୃତ ହେବେ। ଯେଉଁମାନେ ରାଶି ମାନେ ଆପଣମାନେ ଯେଉଁମାନେ ରିଟାୟାର୍ଡ଼ମେଣ୍ଟ ଯେଉଁ କରୁଛନ୍ତି, ତ ଏଇଠି 10 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବ। ତ ଆଉ ଥରେ ଚାଲନ୍ତୁ ପଢ଼ି ଦେଉଛି, ତ ଆପଣମାନେ ଖାଲି ଶୁଣି ଦିଅନ୍ତୁ। ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ମାନେ ଆଜି ନାହିଁ କାଲି ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସେବା ସୁବିଧା ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଏହି ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନ ମାସିକ ଛୁଟି ପାଇବେ। ବର୍ଷକୁ 15 ଦିନ ଛୁଟି ପାଇବେ। ଏଥି ସହିତ ମହିଳା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 2ଟି ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ ମାନେ ନୂଆ ଯୋଡ଼େ ସନ୍ତାନ ଜନ୍ମ ପର୍ଯ୍ୟନ୍ତ 180 ଦିନ ମାନେ 6 ମାସର ମାତୃତ୍ୱ ଛୁଟି ମିଳିବ। ବ୍ଲକ ଗ୍ରାଣ୍ଟ ପାଇବା ଦିନଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କୁଲ ସୁବିଧା ପ୍ରଦାନ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସେବା ସମୟରେ ମୃତ୍ୟୁବରଣ କିମ୍ବା ସ୍ଥାୟକ୍ଷମତା କ୍ଷେତ୍ରରେ ଅନୁକୂଳ କ୍ୟାମ୍ପମୂଳକ ସହାୟତା ରାଶି ଯଥାକ୍ରମେ 2 ଲକ୍ଷରୁ 5 ଲକ୍ଷ। ଆପଣମାନେ କିଛି ମରି ହଜିଗଲେ ଯଦି କିଛି ଚାକିରି ଭିତରେ, ତ 2ରୁ 5 ଲକ୍ଷ ଟଙ୍କା ଏବଂ 1.5 ଲକ୍ଷରୁ 3.5 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଇତିମଧ୍ୟରେ କ୍ୟାବିନେଟ୍ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 60 ବର୍ଷ ବୟସରେ ସେବାନିବୃତ୍ତ ସମୟରେ ମାନେ 60 ବର୍ଷ ହୋଇଗଲା ପରେ 60 ବର୍ଷ ସମୟ ମଧ୍ୟରେ ରାଶି ଭାବରେ ଶିକ୍ଷା କର୍ମଚାରୀମାନଙ୍କ ଯଥାକ୍ରମେ ଅଣଶିକ୍ଷକ କର୍ମଚାରୀ ଯଥାକ୍ରମେ ତ ଏଇଟା କେବଳ ଅଣଶିକ୍ଷକ ମାନେ ପିଅନ ଯେଉଁଗୁଡ଼ାକ କୁହନ୍ତି ସେଇମାନଙ୍କୁ 10ରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟ ପାଣ୍ଡ୍ୟାନଙ୍କ ଜିଲ୍ଲା ଗସ୍ତର ସମୟରେ ବିଭିନ୍ନ ଅଞ୍ଚଳରେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏକ ବିଷୟରେ ପ୍ରସ୍ତାବ ଆସିଥିଲା। ତ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ବିଷୟରେ ଆଲୋଚନା କରି ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏକ ପ୍ରସ୍ତାବ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ପ୍ରାୟ 17,500 କର୍ମଚାରୀ ଉପକୃତ ହେବେ। ତ ଏଇଟା ଆପଣମାନେ ପୁରା ଭାବୁଛି ବୁଝିପାରୁଥିବେ ଏବଂ ବୁଝିପାରିକି ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣ ପାଖ ଶିକ୍ଷକକୁ ଜଣାଇପାରିବେ ଏବଂ ଆପଣମାନେ ବି ଜାଣିପାରିବେ ନଲେଜେବଲ୍ ନ୍ୟୁଜ୍ ଭିଡ଼ିଓଟା। ତ ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ પર ସିଲେକ୍ଟ କରିବେ। କାହିଁକିନା ଆମ ଚ୍ୟାନେଲ୍ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଏବଂ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ଖୁସି ପାଇଁ ଆଣିବି ଏବଂ କ'ଣ ଆପଣମାନେ କରିପାରିବେ ଆପଣ ଯେଉଁ ଅଛି ନବୀନର ସ୍କିମ୍, ତ ସେଇ ବିଷୟରେ ଆପଣଙ୍କୁ ଜଣାଇବି। ତ ରହୁଛି ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗ ବଲି, ଜୟ ଭାରତ।